ବାପା ଦୃଢ଼ମନା, ଲୌହ ପରି ଶକ୍ତ, ଖୁବ୍ ଧାରୁଆ ଶବ୍ଦରେ ଆକଟ କରୁଥିବା ମଣିଷଟିଏ। ବେଳେବେଳେ ବିନା ଶବ୍ଦରେ ବି ଆଖିର ଇସାରାରେ ଆମ ଚଗଲାମିକୁ ଦମନ କରୁଥିବା ପ୍ରଜ୍ଞା। ଯାହା ଚିବୁକରେ ମୁଣ୍ଡ ଗୁଞ୍ଜିଦେଲେ ସ୍ୱର୍ଗୀୟ ସୁଖ ଅନୁଭବ ହୁଏ, ଯାହାର ବାହୁବନ୍ଧନରେ ଥାଏ ଅଜସ୍ର ଅଭୟର ପ୍ରତିଶ୍ରୁତି, ଯାହାର ଟିକିଏ ସ୍ନେହରେ ମିଳିଯାଏ ସାରା ସଂସାରର ସୁଖ, ଯିଏ ଜୀବନର ସମସ୍ତ ସୁଖ ସ୍ୱାଚ୍ଛନ୍ଦ୍ୟକୁ ତ୍ୟାଗ କରି ଭରି ଦିଅନ୍ତି ତୂଳିତଳ୍ପ ଆମ ଜୀବନରେ, ଦୁଃଖକୁ, କୋହକୁ, ସମସ୍ତ ଯନ୍ତ୍ରଣାକୁ ଚାପି ଧରି ବିଶାଳ ହୃଦୟରେ ପାଲଟି ଯାଆନ୍ତି ଆମ ପାଇଁ ଆଶ୍ୱାସନାର ପାହାଡ଼, ବିପଦ ଆପଦରେ ଆମ ପାଇଁ ହେଇଯାଆନ୍ତି ଅଭୟଗିରି ସମ। ଯେଉଁ ଶବ୍ଦ ଉଚ୍ଚାରଣ କଲେ ଶିହରିତ ହେଇଯାଏ ତନୁ ମନ, ପ୍ରେମରେ, ଶ୍ରଦ୍ଧାରେ, ଭକ୍ତିରେ ମନରେ ଭରିଯାଏ ଅପୂର୍ବ ଆନନ୍ଦ, ଯାହା ଅଭୟ ହସ୍ତ କପାଳରେ ଥରେ ଛୁଇଁଗଲେ ଅଜସ୍ର ଶାନ୍ତିର ଭାବନା ଆପେ ଆପେ ଉଦ୍ରେକ ହୁଏ ଆମ ମନ ପ୍ରାଣରେ, ଯାହାର ପଦସ୍ପର୍ଶ ମାତ୍ରେ ବିଜୁଳିର ଚମକ ଖେଳିଯାଏ ସମଗ୍ର ଶରୀରରେ, ଶତସିଂହ ବଳ ଆପେ ଆପେ ଆସିଯାଏ ପ୍ରତିଟି ରକ୍ତବିନ୍ଦୁରେ, ସେ ମୋ ବାପା, ମୋର ସକଳ ଶକ୍ତିର ଆଧାର, ମୋର ଅନନ୍ତ ବିଶ୍ୱ ବ୍ରହ୍ମାଣ୍ଡ, ମୋର ସ୍ୱର୍ଗ, ମୋର ବୈକୁଣ୍ଠ, ମୋର ଇନ୍ଦ୍ରଭୁବନ, ମୋର ସମସ୍ତ ଶୌର୍ଯ୍ୟ ବୀର୍ଯ୍ୟ, ମୋର ସମସ୍ତ ଐଶ୍ୱର୍ଯ୍ୟ, ସେ ପରମ ପୂଜ୍ୟ, ଚିର ନମସ୍ୟ, ଜୀବନ୍ତ ଈଶ୍ୱର, ମୋ ପାଇଁ ଦେବ ଦେବ, ମୋ ପିତୃଦେବ।